ଶାନ୍ତି। ଆଜିର ସାକାର ମହାବାକ୍ୟ, 14/7/2026। ମଧୁର ସନ୍ତାନମାନେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୋଫାନ ଥକାଇ ଦେଇଥାଏ। ଦେହୀ ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ। ପ୍ରଶ୍ନ, କେଉଁ ସଂସ୍କାର 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଇଥାଏ? ଉତ୍ତର, କାହା ପାଖରେ ଯଦି ରୁଷିବାର ସଂସ୍କାର ଅଛି। ଯଦି ବାବାଙ୍କ ଠାରୁ ଅଥବା ପାଠପଢ଼ାରୁ ରୁଷି ଯାଇଥାନ୍ତି, ତେବେ 21 ଜନ୍ମର ଭାଗ୍ୟ ବିଗିଡ଼ି ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଦେହ ଅଭିମାନର ବଶବର୍ତ୍ତୀ ହୋଇ କେବେ ବି ଏ ଓଲଟା ନିଶା ଚଢ଼ାଇବା ଅନୁଚିତ ଯେ ମୁଁ ଏତେ ଜଣଙ୍କୁ ବୁଝାଇଛି, ଏତେ ସାହାଯ୍ୟ କରିଛି। ଦେଖ, ବାବା କେତେ ଉଚ୍ଚ ଅଥରିଟି, ପୁଣି ବି କେତେ ନିରହଙ୍କାରୀ ଅଛନ୍ତି। ସେଥିପାଇଁ ପିତାଙ୍କୁ ଅନୁକରଣ କର। ଧାରଣା ଏକ ନମ୍ବର, ବିଜୟମାଳାରେ ଗୁନ୍ଥା ପାଇଁ ଏ ଶରୀରର ସ୍ମୃତିଠାରୁ ଅଲଗା ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନକୁ ଛାଡ଼ିଦେବ। ଏହି ଦୁନିଆକୁ ବୁଦ୍ଧିରେ ଭୁଲିବାକୁ ହେବ। ଦୁଇ ନମ୍ବର, ଅଧିକ ଧନର ଲାଳସା କର ନାହିଁ। ବାବାଙ୍କ ସ୍ମରଣ ବିନା ଅନ୍ୟ କୌଣସି ଚିନ୍ତନ ନ ରହୁ। କେବେ ବି ବାବାଙ୍କ ଠାରୁ ଅଥବା ପାଠପଢ଼ାରୁ ରୁଷିବା ଉଚିତ ନୁହେଁ। ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ପଣିଆର ଅନୁଭବ କରିବା ଯୁବକ ସ୍ୱରୂପଧାରୀ ହୁଅ। ପ୍ରଥମେ ନିଜର ଶରୀର ଏବଂ ଆତ୍ମାର ଯୁଗଳ ସ୍ୱରୂପକୁ ସ୍ମୃତିରେ ରଖ। ଶରୀର ରଚନା ଅଟେ, ଆତ୍ମା ରଚୟିତା ଅଟେ। ଏହାଦ୍ୱାରା ମାଲିକ ପଣିଆ ସ୍ୱତଃ ହିଁ ହୋଇଯିବ। ଏହାଦ୍ୱାରା ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବୋଚ୍ଚ ଅଧିକାରୀ ଅନୁଭବ କଲେ ଶରୀରରେ ଚାଲକ ହୋଇଯିବ। ଦ୍ୱିତୀୟରେ, ପିତା ଏବଂ ପୁତ୍ର ଅର୍ଥାତ୍ ଶିବବାବାଙ୍କର ଯୁଗଳ ସ୍ମୃତିର ସ୍ମାରକୀ ସ୍ମୃତି ଦ୍ୱାରା ମାୟାର ବିଘ୍ନ ଗୁଡ଼ିକୁ ଅଧିକାରୀ ହେବାକୁ ପଡ଼ିଥାଏ। ଆଜିର ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ପଣିଆର ଅନୁଭବ କରୁଥିବା ଯୁଗଳ ସ୍ୱରୂପଧାରୀ ହୁଅ। ପ୍ରଥମେ ନିଜର ଶରୀର ଏବଂ ଆତ୍ମାର ଯୁଗଳ ସ୍ୱରୂପକୁ ସ୍ମୃତିରେ ରଖ। ଶରୀର ରଚନା ଅଟେ, ଆତ୍ମା ରଚୟିତା ଅଟେ। ଏହାଦ୍ୱାରା ମାଲିକ ପଣିଆ ସ୍ୱତଃ ହିଁ ସ୍ମୃତିରେ ରହିବ ଏବଂ ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବୋଚ୍ଚ ଅଧିକାରୀ ଅନୁଭବ କରିବ, ଶରୀରର ଚାଳକ ହୋଇଯିବ। ଦ୍ୱିତୀୟରେ, ପିତା ଏବଂ ପୁତ୍ର ଅର୍ଥାତ୍ ଶିବଶକ୍ତିର ଯୁଗଳ ସ୍ୱରୂପରେ ସ୍ମୃତି ଦ୍ୱାରା ମାୟାର ବିଘ୍ନ ଗୁଡ଼ିକୁ ଅଧିକାରୀ ପଣିଆ ସହିତ ଅତିକ୍ରମ କରିପାରିବ। ସ୍ଲୋଗାନ, ବିସ୍ତାରକୁ ଗୋଟିଏ ସେକେଣ୍ଡ ଭିତରେ ସମାହିତ କରି ଜ୍ଞାନର ସାରମର୍ମକୁ ଅନୁଭବ କର ଏବଂ କରାଅ। ଅବ୍ୟକ୍ତ ଇଶାରା, ଜ୍ୱାଳା ସ୍ୱରୂପ ସ୍ମୃତିରେ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ପାପକଟେଶ୍ୱର ବାବା ପାପହରଣୀ ସେତେବେଳେ ହୋଇଥିବେ, ଯେତେବେଳେ ତୁମର ଯୋଗ ଜ୍ୱାଳା ସ୍ୱରୂପ ହୋଇଯିବ। ଏହି ଯୋଗ ଦ୍ୱାରା ଅନେକ ଆତ୍ମାଙ୍କର ନିର୍ବଳତା ଦୂର ହେବ। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନିଶ୍ୱାସରେ ବାବା ଏବଂ ତୁମେ ଆତ୍ମା ଯୁଗଳ ରୂପରେ ରୁହ। କେତେବେଳେ ବି ସାଧାରଣ ସ୍ମୃତି ବା ଯୋଗ ନ ରହୁ। ସ୍ନେହ ଏବଂ ଶକ୍ତି, ଏ ଦୁଇଟି ଯାକ ଶକ୍ତି ସ୍ୱରୂପ ଏକାଠି ହୁଅ। ଓମ୍ ଶାନ୍ତି।